କେଉଁମାନେ ଅନୁତାପ କରନ୍ତି। ବାଲ୍ୟକାଳେ ଯେଉଁ ଲୋକ ନ ପଢ଼ିଛି ପାଠ, ନିଜ ଦେଶ ପାଇଁ ଯିଏ ନ ଖାଇଛି ଛାଟ। ଯୁବକାଳେ ଆଳସ୍ୟ ନ ଅର୍ଜିଲା ଧନ, ଜୁଆ ନିଶା ପର ନାରୀ ଠାରେ ଯାର ମନ। ଅବିବେକୀ ଶ୍ୱଶୁରଙ୍କ ଗୃହେ ଯିଏ ଥାଏ, ସଦା ମିଛ ସତ କହି ପର ଧନ ଖାଏ। ଧନ ଲୋଭେ ନିଜ ନାରୀ ପିତା ଘରେ ଛାଡ଼େ, ନିଜ ଗୃହ ଛିଦ୍ର କଥା ଯେହୁ ଦାଣ୍ଡେ ବାଢ଼େ। ନିଜ ବାହାଦୁରୀ କଥା ସଦା କହୁଥାଇ, ନିଜର ଦୁର୍ବଳ ଭାବେ ଅନ୍ୟ ବଖାଣଇ। ବନ୍ଧୁ ମିତ୍ର ଠାରୁ ଋଣ ନିଏ ବାରମ୍ବାର, ଆପଣା ଲୋକଙ୍କୁ ମିଛ କହେ ବାରବାର। ଗୁରୁଜରୀ ସମ୍ମାନ ଯେହୁ ନ କରନ୍ତି, ସବୁଠାରେ ନିଜ ଲାଭ ଖୋଜି ସେ ବସନ୍ତି। ମିଛ କହି ସମ୍ମାନ ଅର୍ଜିବା ଚାହାନ୍ତି, ଏଇମାନେ ହିଁ ଅନୁତାପ କରନ୍ତି। ଏବେ ଯାଏଁ ଯଦି ମୋ ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଓ ସେୟାର ବି କରିବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।